ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ଆସିଯାଇଛି ଆପଣଙ୍କର ସଞ୍ଜୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି। ଆଉ ଖାସ କରି ଯେଉଁମାନେ ରାନୀ ପଣ୍ଡାଙ୍କର ଫ୍ୟାନ୍, ଆଜି ସିଏ ଦେଖନ୍ତୁ ଯେ ରାନୀ ପଣ୍ଡାଙ୍କ ଦିଲ ଭିତରେ କିଏ ଅଛି। ସରି ସରି, ଗଲା କାଲି ତୁମ ଜନ୍ମଦିନ ଥିଲା ପରା, ମୁଁ ଜାଣିନଥିଲି। ଆଜି ହିଁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତୁମ ଜନ୍ମଦିନ। ସେ ଯାହା ବି ହେଉ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ଏଗେନ୍ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କୁ ଡାକିବି ସଦା ସର୍ବଦା ସେ ଖୁସିରେ ରୁହନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଆଉ ଗୋଟେ କଥା କହିବି, ମୁଁ ଦେଖିବାକୁ ପାଇଲି ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ ସେଇଦିନ ସିଏ ଜନ୍ମଦିନ ପାଳନ କରିବେ ଆଉ ଏବଂ ତାଙ୍କର ନୂଆ ଜନ୍ମ ହେବ। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି, ଯେଉଁଦିନ ତୁମର ଡିଭୋର୍ସ ହେବ ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା? ଓଡ଼ିଶାବାସୀ ଦେହକୁ ନେବନି ପ୍ଲିଜ୍। ରାନୀ ପଣ୍ଡା ନାହିଁ କାଫି। ଆପଣମାନେ ବୁଝିପାରୁଥିବେ ମୁଁ କାହା କଥା କହିବା ପାଇଁ ଯାଉଛି। ଆପଣମାନଙ୍କୁ ମୋ ନୂଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ଏଇ କିଛି ଦିନ ହେଲା ରାନୀ ପଣ୍ଡାଙ୍କର ଭିଡ଼ିଓ ଭାଇରାଲ ହେଉଛି ଯେ ଅନୁଭବକୁ ବାହା ହେବେ, ଅନୁଭବକୁ ବାହା ହେବେ। ଆପଣମାନେ ସତ କ'ଣ ଜାଣିଛନ୍ତି? ତାଙ୍କୁ ବହୁତ ସମ୍ମାନ କରେ ଆଉ ମୁଁ ଏତେଟା ଯଦିଓ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କେବେ ମିଶିବାର ସୁଯୋଗ ପାଇନାହିଁ ବା ଯେତିକି ତାଙ୍କ ବିଷୟରେ କିନ୍ତୁ ମୁଁ ଶୁଣିଛି ଆଉ ତାଙ୍କୁ ଯେତିକି ଜାଣିଛି, ଟେଲିଭିଜନରେ ଦେଖିକି ହଉ ବା ତାଙ୍କ ବିଷୟରେ ଶୁଣିକି ଲୋକମାନଙ୍କଠୁ, ସେ ବହୁତ ସମାଜ ସେବା କରନ୍ତି। ଯେତିକି ଟଙ୍କା ସେ ରୋଜଗାର କରନ୍ତି, ପାଖାପାଖି ସବୁକିଛି ସେ ଲୋକଙ୍କର କାମ ପାଇଁକି ଦାନ କରିଦିଅନ୍ତି। ସେବା ମନୋବୃତ୍ତି ଥିବା ଜଣେ ମଣିଷ ସିଏ। ନିଶ୍ଚିତ ଭାବରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ମଙ୍ଗଳ କାମନା କରିବି। ଆଶା କରିବି କି 2023 ଏବଂ ତା ପରକୁ ତାଙ୍କର ଜୀବନରେ ସୁଖମୟ ହଉ, ବହୁତ ଭଲରେ ସେ ରୁହନ୍ତୁ। ଆଉ ବାକି ମୁଁ ତାଙ୍କ ବିଷୟରେ ଏତିକି ବି କହିବି କି she will be a very good wife as well as a good daughter in law. क्या बात है सर, क्या बात है सर, क्या बात, ये बात है। ରାନୀ ପଣ୍ଡା ରିଏଲି ଅନୁଭବକୁ ଲାଇକ୍ କରନ୍ତି ତ ଅନୁଭବର ସିଏ ଗୋଟେ ଡାଇରେକ୍ଟ ଫ୍ୟାନ୍। ଆଉ ସିଏ ନୁହଁ, ମୁଁ ବି ତାଙ୍କର ଗୋଟେ ବଡ଼ ଫ୍ୟାନ୍। ସେଥିପାଇଁ ମୁଁ କହୁଛି, ରାନୀ ପଣ୍ଡା କିଛି ଭୁଲ କହିନାହାନ୍ତି। ତାଙ୍କ ମନର କଥା ଖୋଲିକି କହିଛନ୍ତି। ସମସ୍ତେ, ସବୁ ଝିଅ ଚାହାନ୍ତି ଯେ ତାଙ୍କର ମନର ହିରୋକୁ ସେ ବାହା ହୁଅନ୍ତୁ। ଆଉ ସିଏ କ'ଣ ଆଉ ଖରାପଟା କହିଲେ? ସିଏ କହିଲେ ମୁଁ ଅନୁଭବକୁ ବାହା ହେବି, ଅନୁଭବ ଯଦି ରାଜି ହେଲେ। ସେ କ'ଣଟା ଆଉ ଖରାପ କରୁଛନ୍ତି? ମାମୁଁ ନେଇକି ଚାନ୍ଦକୁ ହାତ ବଢ଼େଇ ପାରନ୍ତିନି, ଫିର୍ ବି ଆମେ ଚେଷ୍ଟା କରନ୍ତି କାଳେ ହେଇଯିବ କି। ସେମିତି ରାନୀ ପଣ୍ଡା ବି ସେମିତି ତାଙ୍କ ଫିଲିଙ୍ଗସ୍, ମନର ଫିଲିଙ୍ଗସ୍ କହିଛନ୍ତି, କିଛି ଭୁଲ କରିନାହାନ୍ତି। ଆଉ ରାନୀ ପଣ୍ଡା ଦିଲ ସେ ଗୋଟେ ଭଲ ଲେଡି। ଆଉ କିଛି ବାଇଜା ଲୋକ ଅଛନ୍ତି, ତାକୁ ରଗେଇ ଦେଉଛନ୍ତି। ଯେଉଁମାନେ ଖରାପ, ସେଇମାନେ ହିଁ ତାଙ୍କ ମନର କଥା କୁହନ୍ତିନି, ଲୁଚେଇକି ରଖନ୍ତି। ଦେଖିବେ, ଯେଉଁମାନେ ଖରାପ ସେ ରାନୀ ପଣ୍ଡାଙ୍କ ବିଷୟରେ ଖରାପ ହିଁ କହିବେ, ଆଉ ଯେଉଁମାନେ ଭଲ ସେ କେବେ କହିବେନି, ବୁଝିଲୁ? କାରଣ ତାଙ୍କ ହୃଦୟ ତାଙ୍କ କଥାରୁ ହିଁ ଜଣା ପଡ଼ିଯାଉଛି। ଗୋଟେ ମଣିଷକୁ ଦେଖିଲେ ନା ଜଣା ପଡ଼ିଯାଏ ସେ କେତେ ଭଲ କି କେତେ ଖରାପ। ସେମିତି ରାନୀ ପଣ୍ଡାକୁ ଦେଖିଲେ ଦିଲସେ ସେ ଯାହା କୁହନ୍ତି ଦିଲସେ କୁହନ୍ତି। ତାଙ୍କ ଭିତରେ କିଛି ଖରାପ ଗୁଣ ନାହିଁ। ଆଉ ଯଦି ବି ଖରାପ ଗୁଣ ଅଛି, ସେ ହେଉଛନ୍ତି ବା ଭାଷା କହୁଛନ୍ତି, ସେଇଟା ତାଙ୍କୁ ବଦଳିବାକୁ ପଡ଼ିବ। ନହେଲେ ଆଉ ସବୁ ତାଙ୍କର ଭଲ। ଯଦି ରାନୀ ପଣ୍ଡା ଅନୁଭବକୁ ବାହା ହେବେ, ସତରେ ଇତିହାସ ସୃଷ୍ଟି ହେବ। ସେ ଖରାପରେ ହଉ କି ଭଲରେ ହଉ, କିନ୍ତୁ ଇତିହାସ ଗୋଟେ ସୃଷ୍ଟି ହେବ। ଆଉ ଏମିତି କୌଣସି ମଣିଷ ନାହିଁ ଯେ ତାଙ୍କ ବାହାଘର ବିଷୟରେ କିଛି କହିପାରିବ। ମୁଁ ତ ଏତିକି ରିକ୍ୱେଷ୍ଟ କରିବି ରାନୀ ପଣ୍ଡାକୁ, ଏମିତି ଭାଇକୁ ଭଲ ପାଉଥାଅ, ଏମିତି ଦିଲରେ ରଖିଥାଅ। ରାନୀ ପଣ୍ଡା ଦିଲ ସେ ଭଲ ଲୋକ। ପ୍ଲିଜ୍ ତାକୁ ରଗାନ୍ତୁନି। ତାକୁ ରଗେଇଲେ ବମ୍ ଫୁଟେଇ ଦବ, ବୁଝିଲ? ଆଉ ବମ୍ ଫୁଟିଲେ ତମେ ତ ଜାଣିଛ କେମିତିକା ବମ୍ ଫୁଟେଇବେ ରାନୀ ପଣ୍ଡା। ଆଉ ଆପଣମାନେ ତ ଜାଣିଛନ୍ତି ଭଲରେ, ଆଉ ଆପଣମାନଙ୍କ ଛଡ଼ା ଆଉ କେହି ଭଲରେ ଜାଣିନାହାନ୍ତି, ହେଲା? ରାନୀ ପଣ୍ଡାକୁ ତମେ ଯେତେ ଭଲ ପାଇବ, ରାନୀ ପଣ୍ଡା ତମକୁ ସେତେ ଭଲ ପାଇବେ। ଆଉ ରାନୀ ପଣ୍ଡା ପଛରେ ଲାଗିବ ଭାଇ, ବମ୍ ଫୁଟେଇ ଦବ। ଯଦି ବି ଅନୁଭବ ଭାଇଜାନ ଆଉ ରାନୀ ପଣ୍ଡାର ଯୋଡ଼ି ମିଶିଗଲା କି ବାହାଘର ହେଇଗଲା, ଗଲା, ଓଡ଼ିଶା ବମ୍ ଫୁଟିଗଲା। ରାନୀ ପଣ୍ଡା ହେଉଛି ସହୃଦୟ ଭଲ ଲୋକ, ବୁଝିଲେ? ଆପଣମାନେ ରଗଉଛନ୍ତି ବୋଲି, ତାକୁ ଗୋଟେ ଖରାପ ନାଁରେ ଡାକୁଛନ୍ତି ବୋଲି, ସମସ୍ତେ ଯେଉଁମାନେ ଭଲ ଲୋକ ସିଏ ହିଁ ଖରାପ କରୁଛନ୍ତି, କିନ୍ତୁ ଯେଉଁମାନେ ଖରାପ ଲୋକ ସିଏ ହିଁ ଭଲ କରୁଛନ୍ତି। ଦେଖ, ଆମେ ରାନୀ ପଣ୍ଡାକୁ କହୁଥିଲେ ଖରାପ, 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 ଦେଖିଲା ବେଳକୁ ସେ ଏତେ ଭଲ ବର୍ତ୍ତମାନ ସବୁ ପବ୍ଲିକ କହୁଛନ୍ତି। ଗୋଟେ ମଣିଷକୁ ଜଜ୍ କରିବାକୁ ହେଲେ ନା କେତେ ବର୍ଷ ଲାଗିଯାଏ, କେତେ ଦିନ ଲାଗିଯାଏ। ସେମିତି ରାନୀ ପଣ୍ଡା ବି ସେମିତି ଲୋକ। ତାକୁ ଜଜ୍ କରିବାର ବହୁତ କିଛି ଅଛି, ଭଲ ଗୁଣ ତାଙ୍କର ଜଜ୍ କରିବାକୁ। ସେ ଖାଲି ଆଇଟମ୍ ଡ୍ୟାନ୍ସର ନୁହଁ, ସେ ଦିଲରେ ବି ରହିଯାଇଛନ୍ତି ମଣିଷ, ବୁଝିଲ? ଆଇଟମ୍ ଡ୍ୟାନ୍ସ କରୁଥିଲା, ତମେ କହିଲ ଆଇଟମ୍ ଡ୍ୟାନ୍ସ କରୁଛି ତାକୁ, କିନ୍ତୁ ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ କରୁଛନ୍ତି? ପବ୍ଲିକ ଏଣ୍ଟରଟେନମେଣ୍ଟ ପାଇଁ ସେ କରୁଥିଲା। ପବ୍ଲିକ ଚାହୁଁଥିଲେ, ସେଥିପାଇଁ ସେ କରୁଥିଲା। ତାଙ୍କର କିଛି ଭୁଲ ନାହିଁ। ଲୋକ ଯେମିତି ଚାହିଁଲେ ସେ ସେମିତି ପରିବେଷଣ କଲେ, ଏଥିରେ ତାହାର କ'ଣ ଭୁଲ? ତା ଟ୍ୟାଲେଣ୍ଟ ସେ ଦେଖେଇଲା। ସମସ୍ତଙ୍କୁ, ସବୁ ନାରୀକୁ ସମ୍ମାନ ଦିଅ, ସମ୍ମାନ ପାଇବ। ଆଉ ତମେ ରାନୀ ପଣ୍ଡାକୁ ଅସମ୍ମାନ କରିଛ, ଯେଉଁମାନେ ବି କରିଛନ୍ତି ସେମାନେ ଠିକ ରିପ୍ଲାଏ ପାଇଯାଇଛନ୍ତି। ରାନୀ ମ୍ୟାଡ଼ାମ ଭଲସେ ରିପ୍ଲାଏ ଦେଇ ଦେଇଛନ୍ତି ତାକୁ। ଆଉ ସିଏ ବି ଯଦି ବି ରାନୀ ପଣ୍ଡାଙ୍କ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ, ଆଉ ଦିନେ ବି ସେ କେବେ କିଛି ରାନୀ ପଣ୍ଡାଙ୍କ ବିଷୟରେ କିଛି ବି କହିବେନି। କାରଣ ରାନୀ ପଣ୍ଡା ଗୋଟେ ଆକ୍ଟର ନୁହଁ, ସେ ଗୋଟେ ବମ୍। ସେ ଆକ୍ଟ୍ରେସ୍, ସୁପରଷ୍ଟାର ଆକ୍ଟ୍ରେସ୍। ମୋ ମତରେ ସୁପରଷ୍ଟାର ଆକ୍ଟ୍ରେସ୍ ହେଉଛି ରାନୀ ପଣ୍ଡା ବର୍ତ୍ତମାନ ଓଡ଼ିଶାରେ, ବୁଝିଲ? ଆଉ ସେ ବି ଯାହା ବି କହିଛନ୍ତି, ଅନୁଭବକୁ ବାହାହେଲେ ନା ବମ୍ ଫୁଟିଯିବ ସତରେ, କିନ୍ତୁ ବମ୍ ଫୁଟିଯିବ। ରାନୀ ପଣ୍ଡା ଭଳିଆ ଫ୍ୟାନ୍ ଅନୁଭବ ଭାଇଜାନର ଦରକାର। ଡାଇ ହାର୍ଡ ଫ୍ୟାନ୍ ବହୁତ ଅଛନ୍ତି ଅନୁଭବ ଭାଇଙ୍କର, ଆଉ ତାଙ୍କ ଭିତରେ ରାନୀ ପଣ୍ଡା ବି ଗୋଟିଏ। ଆଉ ରାନୀ ପଣ୍ଡା ଯାହା ବି କହିଛନ୍ତି ଠିକ୍ କହିଛନ୍ତି। ତାଙ୍କ ଫ୍ୟାନ୍ ହିସାବରେ ସେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଭଲ ପାଇବାର ଇମୋସନ୍ ସବୁ ଜଣେଇଛନ୍ତି। ଗୋଟେ ଝିଅର ଇଚ୍ଛା କ'ଣ ସବୁ ଜାଣିଛନ୍ତି। ମୁଁ ଗୋଟେ ଷ୍ଟାରକୁ ଭଲ ପାଉଛି, ଗୋଟେ ହିରୋଇନକୁ ଭଲ ପାଉଛି। ସପୋଜ ଗୋଟେ ହିରୋଇନକୁ ଭଲ ପାଉଛି, କ'ଣ ପାଇଁ? ମୁଁ ତାର ଫ୍ୟାନ୍। ମୁଁ ତାର ଭିଡ଼ିଓ ଦେଖିକି ମୁଁ ଫ୍ୟାନ୍ ହେଇଯାଇଛି। ତା ଆକ୍ଟିଂ କେତେ ଗୁଡ଼ାଏ ଅଛି ଗୋଟେ ଫ୍ୟାନ୍ ହବାର, ବୁଝିଲ? ସେମିତି ରାନୀ ପଣ୍ଡା ବି ତାଙ୍କର ଗୋଟେ ଭଲ ଫ୍ୟାନ୍, ସେଥିପାଇଁ ସେ କହିଲେ ତାଙ୍କ ମନର କଥା। ଏଥିରେ ତାଙ୍କର କିଛି ଭୁଲ ନାହିଁ। ମନର କଥା କହିବାର ସମସ୍ତଙ୍କର ଅଧିକାର ଅଛି। ତ ରାନୀ ପଣ୍ଡା ପୁରା ଖୋଲିକି କହିଦେଲେ, କାରଣ ସେ ଦିଲ ଖୋଲା ମଣିଷ। ଆଉ ଦିଲ ଖୋଲା ମାନଙ୍କର କିଛି ଦରକାର ନାହିଁ। ସେ ସମସ୍ତଙ୍କ ସାମ୍ନାରେ ହିଁ କହିପାରିବେ, ଦୁନିଆ ସାମ୍ନାରେ କହିପାରିବେ। ରାନୀ ପଣ୍ଡା ପୁରା ଠିକ କଥା କୁହନ୍ତି, ମଣିଷର ଛାତିରେ ଯାଇକି ଲାଗିଯାଏ। ଯେଉଁମାନେ କହୁଥିବେ ମୁଁ ଭଲ, ମୁଁ ଭଲ, ସେଇମାନେ ହିଁ ଅସଲିରେ ଖରାପ। ଆଉ ଯେଉଁମାନେ କହୁଥିବେ ମୁଁ ଖରାପ, ମୁଁ ଖରାପ, ଦେଖିବ ସେଇ ମଣିଷ ହିଁ ଭଲ। ବହୁତ ଥର ଟ୍ରାଏ କରିଛି ମୁଁ, ଆପଣ ବି ଦେଖନ୍ତୁ, ରେଜଲ୍ଟ ସେଇଆ ବାହାରିବ। ଆଉ କିଛି ଜଣ ଅଛନ୍ତି, ରାନୀ ପଣ୍ଡାଙ୍କୁ ମଜାକ କରନ୍ତି, ହେ ଏ ରାନୀ ପଣ୍ଡା କ'ଣ କହୁଛି? କିନ୍ତୁ ମୁଁ ବି ଦିନେ ଶୁଣୁଥିଲି ରାନୀ ପଣ୍ଡା କ'ଣ କହୁଛି। କିନ୍ତୁ ମୁଁ ଭିଡ଼ିଓ ଦେଖିଲି, ପୁରା ଫୁଲ୍ ଭିଡ଼ିଓ ଦେଖିଲି ତାଙ୍କର, ପୁରା ପ୍ରଥମରୁ ନେଇକି ଲାଷ୍ଟ ଯାଏ ମୁଁ ଭିଡ଼ିଓ ଦେଖେ ତାଙ୍କର। ଆଗରୁ ତ ଯେତେ ଭିଡ଼ିଓ ଆସୁଥିଲେ ମୁଁ ସ୍କିପ୍ କରିଦଉଥିଲି, ମୁଁ ଦେଖୁନଥିଲି। ଗୋଟେ ଫାଲତୁ ଆକ୍ଟର, ମୁଁ ବି ଦିନେ ଭାବୁଥିଲି ଯେ ଇଏ ଗୋଟେ ଆଇଟମ୍ ତାର, ଏଇଟା କ'ଣ କହୁଥିବ? କିନ୍ତୁ ସତରେ ମୁଁ ଯେତେବେଳେ ତାଙ୍କ ଭିଡ଼ିଓ ଦେଖିଲି, ସେ ଗୋଟେ ଦିଲଖୋଲା ମଣିଷ ମତେ ଲାଗିଲା। ପୁରା ହାର୍ଟଲି କହୁଛନ୍ତି, ଯାହା ବି କହୁଛନ୍ତି ପୁରା ଖୋଲା ଖୋଲି କହୁଛନ୍ତି। ତାଙ୍କ ଭିତରେ କିଛି ହିଁ ନାହିଁ, ମାୟା, ଛପଟ, କପଟ କିଛି ବି ନାହିଁ। କିନ୍ତୁ ଯେଉଁମାନେ ତାଙ୍କୁ ଖରାପ କହୁଛନ୍ତି, ସେଇମାନଙ୍କ ଭିତରେ ଦେଖିବ ହଜାରେ ମାୟା, ହଜାରେ କପଟ, ହଜାରେ ଛନ୍ଦ ସବୁ ଭରି ରହିଛି। କିନ୍ତୁ ରାନୀ ପଣ୍ଡାଙ୍କ ଭିତରେ କିଛି ବି ନାହିଁ। ରାନୀ ପଣ୍ଡା ହଉଛି ଭଲ ମଣିଷ। ତାଙ୍କୁ ଏଇ ଦୁନିଆ ସମାଜ ଖରାପ କରୁଛି, କିନ୍ତୁ ରାନୀ ପଣ୍ଡା ଠିକ ବାଟରେ ଚାଲିଛନ୍ତି। ଗରିବ ଦୟା, ସବୁବେଳେ ଦୟା ମାୟା ସବୁବେଳେ ରଖିଛନ୍ତି ରାନୀ ପଣ୍ଡା। ମୁଁ ରାନୀ ପଣ୍ଡାଙ୍କର ତ ଅସଲି ଗୋଟେ ଫ୍ୟାନ୍ ହେଇଯାଇଛି। ରାନୀ ପଣ୍ଡା ଦିଲ ସେ ଖୋଲା ଖୋଲି କଥା କୁହନ୍ତି, ସେଥିପାଇଁ ସମସ୍ତେ ତାକୁ ଲାଇକ୍ କରନ୍ତି। ତାଙ୍କର କିଛି ପଜିଟିଭ ବି ଅଛନ୍ତି ଆଉ କିଛି ନେଗେଟିଭ ବି ଅଛନ୍ତି। ଆଉ ନେଗେଟିଭ ମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ତମେ ଯେତେ ହେଟ୍ କରିବା କଥା କର, ନା ରାନୀ ପଣ୍ଡାର କିଛି କରିପାରିବ, ନା ଅନୁଭବ ଭାଇଜାନର କିଛି କରିପାରିବ। ତମେ ତାଙ୍କ ଗୁଣକୁ ବି ହେଇପାରିବନି। ସେ ଯୋଉ ଏତିକିରୁ ଏତିକି, ଏତିକି, ଏତିକି ହେଇକି ଯାଇଛନ୍ତି, ତମେ ସେତିକି ସେତିକି ହବା ପାଇଁ ନା ତମକୁ ସାତ ଜନ୍ମ ଚାଲିଯିବ। ତମେ ତାଙ୍କ ଭିଡ଼ିଓ, ତାଙ୍କର କିଛି ଖରାପ ମତକୁ ନେଇକି ତମେ ନ୍ୟୁଜ୍ ବନେଇକି, ଭିଡ଼ିଓ ବନେଇକି ତମେ ଦି ପଇସା ପାଉଛ, ତାହେଲେ ଜାଣିପାର ତମକୁ ସେମାନେ ଦାନା ଦଉଛନ୍ତି, ଦାନା। ତାଙ୍କ ପାଇଁ ହିଁ ତମେ ପଇସା ପାଉଛ ୟୁଟ୍ୟୁବରେ। ୟୁଟ୍ୟୁବ ହଉ କି ନ୍ୟୁଜ୍ ହଉ, ନ୍ୟୁଜ୍ ଚ୍ୟାନେଲ ହଉ, ଯିଏ ବି, ସେ ସେଇ ଜାଗାରେ ପହଞ୍ଚିଛନ୍ତି ବୋଲି ତାଙ୍କର ଭିଡ଼ିଓ ଆଜି ତମେ ବନଉଛ। ସେ ଜାଗାରେ ଯଦି ସେ ପହଞ୍ଚିଛନ୍ତି, ତମେ ଜାଣିପାର ଯେ ସେ କେତେ ହାର୍ଡୱାର୍କ କରିକି ସେ ଜାଗାରେ ପହଞ୍ଚିଛନ୍ତି। ରାତି ନାହିଁ, ଦିନ ନାହିଁ, ସୁଟିଂରେ ବ୍ୟସ୍ତ ଅଛନ୍ତି। ଆଉ ତମର ତ ଖାଲି ପଢିଛି ଆଉ ସାମାନ୍ୟ ଗୋଟେ କମେଣ୍ଟ ଲେଖିଦବା। ପଢିଛି ତ ଖାଲି କମେଣ୍ଟ ଲେଖିଦବା। ଆଉ ଗୋଟେ ମଣିଷର କ'ଣ ଘଟିଛି, କ'ଣ ତା ପରିସ୍ଥିତି, କେବେ ବୁଝିଛ? କେହି ବୁଝିନ। ଯିଏ ବି ତାଙ୍କର ଡାଇରେକ୍ଟ ଫ୍ୟାନ୍, ସେ ହିଁ କେବଳ ବୁଝିପାରୁଛନ୍ତି। ଭାଇଜାନ ଭଲ ପାଇଥିଲେ ବୋଲି ଜାଣିପାରିଲେ ଭଲ କି ଖରାପ। ସେମିତି ଆମେ ଭାଇଜାନକୁ ଭଲ ପାଉଛୁ, ଭାଇଜାନ ଭଲ କି ଖରାପ ଆମେ ଜାଣିପାରୁଛୁ, ସେଥିପାଇଁ ତ ଆମେ ଛାଡ଼ି ପାରୁନୁ। ଜଣକୁ ମଟନ ଖାଇବାକୁ ଇଚ୍ଛା ହେଲା, ମଟନ ଖାଉ। ତାକୁ କଣ ବାଧ୍ୟ କରିବ, ନାଇଁ ତୁ ଶାଗ ପଖାଳ ଖା? ତା ପାଖରେ ପଇସା ଅଛି, ସେ ଖାଇଲା। ଭାଇ, ତତେ ଭଲ ଲାଗେନି ମଟନ ଖାଇବା, ତୁ ଚିକେନ ଖାଇବୁ କି ତୋତେ ଯାହା ବି ଭଲ ଲାଗେ ତୁ ତାକୁ ଖାଇବୁ। କାହାକୁ ଖରାପ କହିବା ଆଗରୁ ଦେଖିବ, କାହାକୁ ଖରାପ କହୁଛି ନା ମୁଁ? ମୋ ତିନି ଆଙ୍ଗୁଳି ଦେଖ, ମତେ କହୁଛି ଖରାପ। କାହାକୁ ଭଲ କହିପାରିବନି, ମାନେ କାହାକୁ ଖରାପ କହିବାର ଅଧିକାର ତମର ନାହିଁ। ରାନୀ ପଣ୍ଡା କ'ଣ କରୁଛନ୍ତି, କ'ଣ ନାହିଁ, ସେଇଟା ସମସ୍ତେ ଜାଣିଛନ୍ତି। ପବ୍ଲିକ ଡିମାଣ୍ଡ, ସେଥିପାଇଁ ସେ କଲେ କାମ। ପବ୍ଲିକ ଯଦି ଦେଖିନଥାନ୍ତେ, ସେ କାହିଁ କରିଥାନ୍ତେ? ରାନୀ ପଣ୍ଡା ଆସିଲା ବେଳକୁ ପବ୍ଲିକ ପୁରା ଜମାଟ ନା। କିଏ ଆସିଛି ନା ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା। କ'ଣ ପାଇଁ ଦେଖୁଛନ୍ତି? ପବ୍ଲିକ ହିଁ ଚାହୁଁଛନ୍ତି ଦେଖିବା ପାଇଁ। ତ ସେଇ ରାନୀ ପଣ୍ଡାକୁ ସଜେଇ ଦିଆ ହଉଛି ଖରାପ। କିଛି ଲୋକ କହୁଛନ୍ତି ରାନୀ ପଣ୍ଡା ଡ୍ରେସ୍ ଖୋଲିକି ନା, ଇଏ ଖୋଲିକି। ତମେ ଭାରି ଭଲ ନା? ତମେ ଭାରି ଭଲ। ତମେ ସାର୍ଟ ନ ଖୋଲିଲେ ତମ ତମ ଭିତରେ ଯୋଉ ସାର୍ଟ ପିନ୍ଧା ହେଇଛି, ସେଟା ବା ଖୋଲି ଯାଉଛି। ତାଙ୍କର କିଛି ଦୋଷ ନାହିଁ। ଗୋଟେ ଆକ୍ଟରର କିଛି ଦୋଷ ନଥାଏ। ଡାଇରେକ୍ଟର ଯେମିତି କୁହେ, ସେମିତି ସିଏ ଡ୍ୟାନ୍ସ କରନ୍ତି। ତାଙ୍କର କିଛି ଭୁଲ ନାହିଁ। ଆମେ ଡାଇରେକ୍ଟରକୁ ଯଦି ଚେଞ୍ଜ କରିଦବା କି ଡାଇରେକ୍ଟରକୁ କହିବା ଯେ ଏମିତି ଫିଲ୍ମ କରିବ, କର ନାହିଁ, ଯାହାଫଳରେ ସମାଜ ଖରାପ ହଉଛି, ସେ ଚେଞ୍ଜ କରିଦେବେ। ରାନୀ ପଣ୍ଡାକୁ ଚେଞ୍ଜ କରୁଛ? ରାନୀ ପଣ୍ଡା କ'ଣ ଆଉ କିଛି କରିପାରିବନି ନା? ଆକ୍ଟିଂ କରିପାରିବନି ନା? ଆଉ କିଛି କରିପାରିବନି? ତାର ଆଉ କିଛି ଟ୍ୟାଲେଣ୍ଟ ନାହିଁ? ତାର ଡ୍ୟାନ୍ସ ହିଁ ଟ୍ୟାଲେଣ୍ଟ ଅଛି? ରାନୀ ପଣ୍ଡାକୁ ଯେମିତି ଡାଇରେକ୍ଟର କହୁଛି, ସେମିତି ସିଏ କରୁଛି। ତା ମନ ଇଚ୍ଛାରେ କରୁଛି? ସମସ୍ତେ ପଇସା ପାଇଁ ବନ୍ଧା। ତ ସେ ପଇସା ପାଇଁ, ଦି ପଇସା ପାଇଁ କରିଦେଲା, ପବ୍ଲିକ ଡିମାଣ୍ଡ ପାଇଁ। ଯଦି ପବ୍ଲିକ ନ ଦେଖନ୍ତେ, ରାନୀ ପଣ୍ଡା କାହିଁ କରନ୍ତା? ରାନୀ ପଣ୍ଡା ଥରେ ଥରେ କଲା, ଦ୍ୱିତୀୟ ଥରକୁ ପବ୍ଲିକ ଆସିବେନି, ତ ରାନୀ ପଣ୍ଡା କରିବ କେମିତି କହୁ? ସେଇଠୁ ତ ରାନୀ ପଣ୍ଡା ବଦଳିଯିବ ନା। ପବ୍ଲିକ ଡିମାଣ୍ଡ, ସେଥିପାଇଁ ରାନୀ ପଣ୍ଡା ଥରେ ଆସୁଛି, ଦ୍ୱିତୀୟ ଥର ଆସୁଛି, ତୃତୀୟ ଥର ଆସୁଛି, 10 ଥର ଏମିତି ଆସୁଛି, ଏମିତି ଆସୁଥିବ ବି। ଯେପର୍ଯ୍ୟନ୍ତ ପବ୍ଲିକ ଡିମାଣ୍ଡ ଥିବ, ସେ ପର୍ଯ୍ୟନ୍ତ ରାନୀ ପଣ୍ଡା ଆସିବ ଆଉ ଆସିଥିବ। ମୁଁ ଜାଣିଛି, ପବ୍ଲିକ ଡିମାଣ୍ଡ ଏହା ହିଁ ଚାହୁଁଛି ଏଇ ଜମାନାର। ତ ଯେମିତି ଜମାନା ଚାହୁଁଛି, ସେମିତି ରାନୀ ପଣ୍ଡା କରୁଛି। ତ ରାନୀ ପଣ୍ଡାର କିଛି ଭୁଲ ନାହିଁ ଏଠି। ଏଠି ଡାଇରେକ୍ଟର ଚେଞ୍ଜ ହବା ଦରକାର ଆଉ ମଣିଷ ଚେଞ୍ଜ ହବା ଦରକାର। ରାନୀ ପଣ୍ଡାର କିଛି ଭୁଲ ନାହିଁ। ରାନୀ ପଣ୍ଡାକୁ ଯୋଉ କ୍ୟାରେକ୍ଟର ଦବ, ସେ କରିଦବ। ରାନୀ ପଣ୍ଡା ପାଇଁ ନିଜେ ବି କହୁଛି, ଭାଇ, ମୁଁ ସବୁ କରିପାରିବି, ହିରୋଇନ କରିପାରିବି, ସବୁ କରିପାରିବି। ରାନୀ ପଣ୍ଡାକୁ ଯାହା ବି ଦବ, ସେ କରିବ। ସେ ଗୋଟେ ଆକ୍ଟର, ମାନେ ସେ କରିବ। ରାନୀ ପଣ୍ଡାକୁ ହେଟ୍ କର ନାହିଁ। ଯଦି ଭଲ ପାଉନ, ହେଟ୍ କର ନାହିଁ। ଆଉ ସେ ଯେତିକି ହେଲ୍ପ କରୁଛନ୍ତି ଆମ ଓଡ଼ିଶାର, ତାକୁ ଆହୁରି ସମ୍ମାନ ଦିଅ, ଯେମିତି ସେ ଆଗକୁ ଆଗକୁ ଆହୁରି ବି ହେଲ୍ପ କରିବେ, ନାଁ କମେଇବେ, ପଇସା କମେଇବେ, ଯାହାଫଳରେ ଆମ ଓଡ଼ିଶାର ଭଲ ହବ। ପ୍ଲିଜ୍, ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ହଁ, ଭୁଲିବେନି ସେୟାର କରିବା ପାଇଁ। ଆପଣଙ୍କର ସାଙ୍ଗ ଆପଣଙ୍କର ହାତ ଚାହୁଁଛି।